ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଉତ୍ତରଟି ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରଟି ହେଉଛି ଗୁଜରାଟ। ଭାରତରେ ସବୁଠାରୁ ଅଧିକ କୁହାଯାଉଥିବା ଭାଷା କ'ଣ? ଉତ୍ତରଟି ହେଉଛି ହିନ୍ଦୀ। ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଉତ୍ତରଟି ହେଉଛି 1950 ମସିହାରେ। କେଉଁ ଦେଶରେ ଗୋଟିଏ ବି ସିନେମା ଘର ନାହିଁ? ଉତ୍ତରଟି ହେଉଛି ଭୁଟାନ। ଜଣେ ସାଧାରଣ ମଣିଷର କେତୋଟି ଦାନ୍ତ ଥାଏ? ଉତ୍ତରଟି ହେଉଛି 32ଟି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ମିଳିଥାଏ? ଉତ୍ତରଟି ହେଉଛି ଝାଡ଼ଖଣ୍ଡ। ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? ଉତ୍ତରଟି ହେଉଛି ସମ୍ବିଧାନ। ଆଧାର କାର୍ଡରେ କେତୋଟି ନମ୍ବର ଥାଏ? ଉତ୍ତରଟି ହେଉଛି 12ଟି। କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? ଉତ୍ତରଟି ହେଉଛି ତାମିଲନାଡୁ।